ଗଛ ଗୋଟିଏ ଆମ୍ବ 300 ପ୍ରକାରର। ଉତ୍ତରପ୍ରଦେଶର ମାଲିହାୱାଦରେ ଏକ ବିରଳ ଆମ୍ବ ଗଛଟି ଲେଖିଛି ବିରଳ ରେକର୍ଡ। କିନ୍ତୁ ଅଧିକ ବିସ୍ମୟ ଏ ଗଛର ସ୍ରଷ୍ଟା, ସେ ଭାରତର ମ୍ୟାଙ୍ଗୋ ମ୍ୟାନ୍ କଲିମୌଲା ଖାନ। ମାଲିହାୱାଦର ଏହି ଆମ୍ବ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବେଶ ପ୍ରସିଦ୍ଧ। ଦଶନ୍ଧି ଦଶନ୍ଧି ଧରି କଠିନ ପରିଶ୍ରମ କରିବା ପରେ ଏ ଗଛକୁ ପୁରସ୍କାର ଭାବେ ପାଇଛନ୍ତି ବୋଲି କମିଲ ଉଲା କହିଛନ୍ତି। ସାଧାରଣ ଲୋକଙ୍କ ଆଖିରେ ଏହା କେବଳ ଗୋଟିଏ ଗଛ, କିନ୍ତୁ ଯଦି ଏହାକୁ ତୁମେ ମନରୁ ଭାବିବ ତେବେ ଏହା ଏକ ବୃକ୍ଷ, ଏକ ଉଦ୍ୟାନ ଏବଂ ବିଶ୍ୱର ବୃହତ୍ତମ ଆମ୍ବ କୋଲାଜ। 120 ବର୍ଷର ନମୁନା, ଅର୍ଥାତ୍ ମୂଳ ଗଛଟି 120 ବର୍ଷର ପୁରୁଣା। ତାର ପ୍ରତି ଡାଳରେ ବିଭିନ୍ନ ରଙ୍ଗ, ସ୍ୱାଦ ଓ ଆକାର ଭିନ୍ନ ଭିନ୍ନ ଆମ୍ବ। ମ୍ୟାଙ୍ଗୋ ମ୍ୟାନ୍ କଲିମ ଉଲାଙ୍କ ଦୀର୍ଘ ପରିଶ୍ରମର ଫଳ। ମାଲିହାୱାଦର ଏକ ଛୋଟ ସହର ବାସିନ୍ଦା କଲିମ ମୌଲା ଖାନ ସ୍କୁଲ ପାଠପଢ଼ା ବି ଶେଷ କରିନାହାନ୍ତି, କିନ୍ତୁ ଆମ୍ବ କଲମୀ ଉପରେ ତାଙ୍କର ଗବେଷଣା ଓ ପରୀକ୍ଷା ନିରୀକ୍ଷା ତାଙ୍କୁ ଅତି ବିରଳ ସଫଳତା ଦେଇଛି। କଲିମ ମୌଲା ତାଙ୍କ ଉଦ୍ୟାନରେ ଥିବା ବିଭିନ୍ନ ଆମ୍ବର ନାମକରଣ ମଧ୍ୟ କରିଛନ୍ତି। ସର୍ବପ୍ରଥମେ ସୃଷ୍ଟି କିସମରୁ ଗୋଟିଏ ନାମ, ବଲିଉଡ୍ ତାରକା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ନାଁରେ ଐଶ୍ୱର୍ଯ୍ୟା ନାମକରଣ କରିଛନ୍ତି। ଏ ଆମ୍ବ ଅଭିନେତ୍ରୀ ଐଶ୍ୱର୍ଯ୍ୟାଙ୍କ ପରି ସୁନ୍ଦର, ତେଣୁ ଏହାର ନାମକରଣ ଏଭଳି କରାଯାଇଛି। ଆମ୍ବର ଓଜନ 1 କିଲୋଗ୍ରାମରୁ ଅଧିକ, ଏହାର ରଙ୍ଗ ଲାଲ, ଏହାର ସ୍ୱାଦ ବହୁତ ମିଠା। ଐଶ୍ୱର୍ଯ୍ୟଙ୍କ ବ୍ୟତୀତ କଲିମ ମୌଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରସିଦ୍ଧ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାମକୁ ନେଇ ଆମ୍ବ କିସମ ସୃଷ୍ଟି କରିଛନ୍ତି। କଲିମ ମୌଲା ଖାନଙ୍କୁ ତାଙ୍କ ଦକ୍ଷତା ପାଇଁ ଅନେକ ଥର ସମ୍ମାନିତ କରାଯାଇଛି। 2008 ସେ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଏହା ବ୍ୟତୀତ ସେ ଇରାନ ଏବଂ ୟୁଏରୁ ନିମନ୍ତ୍ରିତ ହୋଇଥିଲେ। ମରୁଭୂମିରେ ବି ଆମ୍ବ ଉତ୍ପାଦନ କରିପାରିବ ବୋଲି କଲିମ ମୌଲା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି, ଓଡ଼ିଶା।